ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ଏଇ ଜ୍ୟୋତିଷ ଶାସ୍ତ୍ରକୁ ଜାଣୁଛେ, ଆଗକୁ ଆଗକୁ ଶିଖୁଛେ। ଆଉ ପୂର୍ବ ଅଧ୍ୟାୟରେ ଆମେ ଜାଣୁଥିଲେ ଯେ ସନ୍ତାନ ପ୍ରାପ୍ତିର ଯୋଗ। ଆଜି ଆସନ୍ତୁ ଜାଣିବା ସନ୍ତାନ ପ୍ରାପ୍ତିରେ ବିଳମ୍ବ ଯୋଗ। କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଏହିପରି ଅବସ୍ଥିତି କ'ଣ ଥାଏ ଯେ ଯାହାକି ସନ୍ତାନ ପ୍ରାପ୍ତିରେ ବିଳମ୍ବ ଘଟାଏ, ଆଉ ଆମେ ଏହି ସନ୍ତାନ ପ୍ରାପ୍ତିର ବିଳମ୍ବ ପାଇଁ ଜ୍ୟୋତିଷ ଶାସ୍ତ୍ରରୁ କିଛି ନିୟମ ଅନୁସାରେ ଜାଣିପାରିବା। ଆଉ ଆସନ୍ତୁ ବୁଝିବା। ଗୁରୁ ଯଦି ଏକାକୀ ପଞ୍ଚମ ଭାବରେ ଥିବ, ତେବେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବ। ଆମେ ଗୁରୁଙ୍କ ବିଷୟରେ ଆଗରୁ ଜାଣିଛେ, ଗୁରୁ ଯେଉଁ ସ୍ଥାନରେ ବସନ୍ତି ସେ ସ୍ଥାନକୁ ସେ ନଷ୍ଟ କରନ୍ତି। ଆଉ ଗୁରୁ ଯଦି ଏକାକୀ ପଞ୍ଚମ ଭାବରେ ବସିଥିବ, ତାହେଲେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବ। ଆଉ ପରବର୍ତ୍ତୀ ନିୟମଟିକୁ ଦେଖନ୍ତୁ। ରବି ଯଦି ପଞ୍ଚମ ଭାବରେ ଥିବ, ତେବେ ପ୍ରଥମ ଗର୍ଭଟି ନଷ୍ଟ ହେବ। ରବି ପ୍ରଥମ ଗର୍ଭକୁ ନଷ୍ଟ କରାଇ ଦିଅନ୍ତି ଆଉ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବ। ଆଉ କିନ୍ତୁ ରବି ଯଦି ପଞ୍ଚମ ଘରେ ଥିବେ, ସେ ଗୋଟିଏ ପୁତ୍ର ପ୍ରାପ୍ତି ଯୋଗ କରାଇବେ ଆଉ ସେଇ ପୁତ୍ରଟି ସୁପୁତ୍ର ହୋଇ ଜନ୍ମ ହୋଇବ। ଆଉ ପରବର୍ତ୍ତୀ ନିୟମଟିକୁ ଦେଖନ୍ତୁ ଆଉ ସ୍କ୍ରିନ୍ ଉପରକୁ ଟିପିକି ରଖନ୍ତୁ ଆଉ ବୁଝନ୍ତୁ। କୁଣ୍ଡଳୀର ପଞ୍ଚମ ଭାବରେ ବା ଏକାଦଶ ଭାବରେ ମଙ୍ଗଳ ସଙ୍ଗେ ରାହୁ ବା କେତୁ ଯୁତି କରିଥିଲେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୁଏ। ଆପଣ ନିଜର କୁଣ୍ଡଳୀଟିକୁ ଖୋଲନ୍ତୁ, ତାର ପଞ୍ଚମ ଭାବଟିକୁ ଚିହ୍ନନ୍ତୁ ଆଉ ତାର ଏକାଦଶ ଭାବଟିକୁ ଚିହ୍ନନ୍ତୁ। ଆଉ ଏହି ପଞ୍ଚମ ଭାବ ବା ଏକାଦଶ ଭାବରେ ମଙ୍ଗଳ ସଙ୍ଗେ ରାହୁ ବା କେତୁ ଯଦି ଯୁତି କରିଥିବେ, ଏକାଠି ବସିଥିବେ, ତାହେଲେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବ। ଆଉ ପରବର୍ତ୍ତୀ ନିୟମଟିକୁ ସ୍କ୍ରିନ୍ ଉପରେ ଦେଖନ୍ତୁ। କୁଣ୍ଡଳୀର ପଞ୍ଚମ ଭାବରେ ମଙ୍ଗଳ ଥିବ ଆଉ ଏକାଦଶ ଭାବରେ ରାହୁ ରହିଲେ ସନ୍ତାନ ପ୍ରାପ୍ତି ବିଳମ୍ବ ହେବ। କ'ଣ ହେଇଥିବ? ଆପଣଙ୍କର କୁଣ୍ଡଳୀଟି ଖୋଲିକି ଦେଖନ୍ତୁ। ପଞ୍ଚମ ଭାବରେ ମଙ୍ଗଳ ବସିଥିବ ଆଉ ଏକାଦଶ ଭାବରେ ରାହୁ ବସିଥିବ, ତାହେଲେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବ। ପରବର୍ତ୍ତୀ ନିୟମଟିକୁ ଦେଖନ୍ତୁ ଆଉ ବୁଝନ୍ତୁ। ଶନି, ରାହୁ ବା କେତୁ ପଞ୍ଚମ ଭାବରେ ଥିବେ ବା ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବେ, ତାହେଲେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବ। କ'ଣ ହେଇଥିବ? ଶନି, ରାହୁ ପଞ୍ଚମ ଭାବରେ ଥିବେ ବା ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବେ, ତାହେଲେ ଜାଣିବେ ସନ୍ତାନ ପ୍ରାପ୍ତିରେ ନିଶ୍ଚୟ ବିଳମ୍ବ ହେବ। ସେଇଭଳି ଶନି ଆଉ ରାହୁ ଯଦି କୁଣ୍ଡଳୀର ପଞ୍ଚମ ଭାବରେ ଯୁତି କରି ବସିଥାନ୍ତି, ତାହେଲେ ସନ୍ତାନ ପ୍ରାପ୍ତିରେ ବିଶେଷ ଭାବରେ ବିଳମ୍ବ ହେବ ଆଉ ବହୁ ବିଳମ୍ବ ମଧ୍ୟ ହେବ, ଶନି ରାହୁ ଯଦି କୁଣ୍ଡଳୀର ପଞ୍ଚମ ଭାବରେ ବସିଥିବେ। ଆଉ ସେଭଳି ପରବର୍ତ୍ତୀ ନିୟମଟିକୁ ସ୍କ୍ରିନ୍ ଉପରେ ଦେଖନ୍ତୁ। ଆଉ ଗୁରୁ ପଞ୍ଚମ ଭାବରେ ଯଦି ଉଚ୍ଚସ୍ଥ ଓ ଶକ୍ତିଶାଳୀ ହେଇ ବସିଥିବ, ତାହେଲେ ସନ୍ତାନ ପ୍ରାପ୍ତି ବିଳମ୍ବ ହେବ। କ'ଣ ହେଇଥିବ? ଗୁରୁ ପଞ୍ଚମ ଭାବରେ ବସିଥିବ ଆଉ ସେ ଘରଟି ତାର ଉଚ୍ଚସ୍ଥ ହେଇଥିବ ଆଉ ସେ ଶକ୍ତିଶାଳୀ ବଳବାନ ହୋଇ ଯଦି ବସିଥିବ, ତାହେଲେ ସନ୍ତାନ ପ୍ରାପ୍ତିରେ ବହୁ ବିଳମ୍ବ ହେବ। ଆଉ ସ୍ତ୍ରୀ କୁଣ୍ଡଳୀରେ ସପ୍ତମ ଭାବରେ ଯଦି ଶନି ବୁଧ ରୁହନ୍ତି, ଯୁତି କରି ବସନ୍ତି, ତେବେ ତାଙ୍କର ସ୍ୱାମୀ ନପୁଂସକ ହେବାର ବହୁ ସମ୍ଭାବନା ଥାଏ ଆଉ ସନ୍ତାନ ପ୍ରାପ୍ତିରେ ବହୁ ବିଳମ୍ବ ହୁଏ ବା ସନ୍ତାନ ନ ହୋଇପାରେ ବି। ଆଉ ଏଇ ନିୟମ ଗୁଡ଼ିକୁ ଆପଣ ସ୍କ୍ରିନ୍ରୁ ଟିପିକି ରଖିଥାନ୍ତୁ, ବୁଝନ୍ତୁ। ଆଉ ମୋର ଏଇ ଭିଡ଼ିଓଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର ଟିକେ କରନ୍ତୁ। ଆଉ ମୋର ଆଗକୁ ଥିବା ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ମୁଁ। କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।